ମହାମାନ୍ୟ ରାଜ୍ୟପାଳଙ୍କର ଅଭିଭାଷଣରେ ଓଡ଼ିଶାର ଯେତେ ସବୁ ଗୁରୁତ୍ୱପୂର୍ଣ୍ଣ ବିଷୟ ସମ୍ବେଦନଶୀଳ ବିଷୟ ସମ୍ପର୍କରେ ପଦୁଟିଏ ମଧ୍ୟ ଲେଖାଯାଇ ନାହିଁ। ଆଜିର ସମ୍ବେଦନଶୀଳ ବିଷୟ ହେଲା ଓଡ଼ିଶାର କିଛି ଅଞ୍ଚଳ ଆନ୍ଧ୍ରପ୍ରଦେଶ ଦଖଲ କରିନେଇଛି, ଜବରଦଖଲ କରିନେଇଛି, ତାର ଶାସନ ଜାହିର କରିଛି, ଏପରିକି ସାରା ଭାରତବର୍ଷରେ ଯେଉଁଟା ଦେଖା ନାହିଁ ନିର୍ବାଚନ ମଧ୍ୟ କରିଛି। ଆମର କିଛି ଅଂଶ ଦଖଲ କରିନେଇଛି, ନିର୍ବାଚନ କରିଛି, ଏବଂ ସେଠାକାର ଜନସାଧାରଣ ମଧ୍ୟ ନିର୍ବାଚନ ଲଢ଼େଇ କରିଛନ୍ତି, ଜିତିଛନ୍ତି, ସରପଞ୍ଚ ହୋଇଛନ୍ତି, ୱାର୍ଡ଼ ମେମ୍ବର ହୋଇଛନ୍ତି। ଇଏ ହେଉଛି ସବୁଥିରୁ ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷ, ଯେଉଁଟା ରାଜ୍ୟପାଳଙ୍କର ଅଭିଭାଷଣରେ ସ୍ଥାନ ପାଇବାର ଏକାନ୍ତ ଆବଶ୍ୟକତା ଥିଲା। ସରକାର ସେଥିରେ ନିରବ ଦ୍ରଷ୍ଟ। ଚାଷୀ ସମସ୍ୟା ଅତି ଉତ୍କଟ ଓଡ଼ିଶାରେ। ଚାଷୀମାନଙ୍କର ଧାନ ଆଦାୟ ହୋଇଛି, ଭଲ ଫସଲ ପାଇଛନ୍ତି, ବିଶେଷ କରି ପଶ୍ଚିମ ଓଡ଼ିଶାରେ, କିନ୍ତୁ ସରକାର ଯଦିଓ ବାଧ୍ୟ କିଣିବା ପାଇଁ କିଣୁନାହିଁ, ଟୋକନ୍ ଦେଉନାହିଁ, ଟୋକନ୍ ଦେଇଥିଲେ ସେ ଲ୍ୟାପ୍ସ କରିଯାଉଛି, ନିର୍ଦ୍ଦିଷ୍ଟ ସମୟରେ କିଣା ଯାଉନାହିଁ। ଚାଷୀର ଧାନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ। ଅତେ ଚାଷୀ ଆଜି ହତାଶ। ଖାଲି ସେତିକି ନୁହେଁ, ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହୋଇଛି ଏ ଧାନ କିଣାରେ। କୃଷକମାନଙ୍କର ସମସ୍ୟା ନେଇକରି ସାରା ଭାରତବର୍ଷରେ ଆନ୍ଦୋଳନ ହେଉଛି, କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ସରକାରୀ ପଇସାରେ ସରକାରୀ କଳ ବ୍ୟବହାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜନୀତି କରୁଛନ୍ତି, ତାଙ୍କର ଦଳର ପ୍ରଚାର କରୁଛନ୍ତି ଏବଂ ଫମ୍ପା ଅବାଜ ବାରମ୍ବାର ଦେଉଛନ୍ତି। ଆଲୋଚନା ବେଳେ ଆମେ କହିବୁ କେତେ ଥର ସେ ମିଥ୍ୟା ପ୍ରତିଶ୍ରୁତି ଗ୍ରହରେ ଦେଇଛନ୍ତି, ତାର ପ୍ରମାଣ ସହିତ ଆଜି ଆମେ ଯେତେବେଳେ ଆଲୋଚନା କରିବୁ ଆସନ୍ତାକାଲି କିମ୍ବା ପରଦିନ, ଏସବୁ ଜିନିଷ ଆମେ ଉପସ୍ଥାପିତ କରିବୁ ଗ୍ରହରେ।